ଆସନ୍ତା 19 ତାରିଖରେ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ଗୁଡ଼ିକ ଖୋଲିବା ପାଇଁ ଯାଉଛି। କିନ୍ତୁ ତା ମଧ୍ୟରେ ସବୁଠୁ ବଡ଼ ଖବର ହେଉଛି କରୋନାର କାୟା ବଢ଼ିବାରେ ଲାଗିଛି। ଯେପରି ପୂର୍ବରୁ କରୋନା ବଢ଼ି ଚାଲିଥିଲା, ଏବେ ମଧ୍ୟ ସେହି ଅନୁରୂପ ଦୃଶ୍ୟ ଦେଖିବାକୁ ମିଳୁଛି। ଭାରତର ବିଭିନ୍ନ ରାଜ୍ୟରେ କରୋନାର କାୟା ମାଡ଼ିବାରେ ଚାଲିଛି। ତା ଭିତରୁ ଓଡ଼ିଶା ମଧ୍ୟ ଅନ୍ୟତମ। ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲାରେ କାୟା ବଢ଼ାଇ ଚାଲିଛି କରୋନା। ହେଲେ ଏଇ କରୋନା ଭୟ ଭିତରେ ସ୍କୁଲ 19 ତାରିଖରେ ଖୋଲିବ କି ନାହିଁ, ତାକୁ ନେଇ ବଡ଼ ନିଷ୍ପତ୍ତି ନେବେ ଆଜି ରାଜ୍ୟ ସରକାର ଓ ଗଣଶିକ୍ଷା ବିଭାଗ। ସେଇ ମିଟିଂ ଡକାହେଇଛି। ଆଜି ଶିକ୍ଷାମନ୍ତ୍ରୀ ଓ ସରକାରଙ୍କ ମଧ୍ୟରେ ବଡ଼ ଆଲୋଚନା ହେବ ଯେ ପିଲାମାନଙ୍କୁ ଦୃଷ୍ଟିରେ ରଖାହେବ, ପିଲାମାନଙ୍କର ଭବିଷ୍ୟତ ନା ପିଲାମାନଙ୍କର ଜୀବନ ଆଗେ, କେଉଁ ନିଷ୍ପତ୍ତି ନେବେ ରାଜ୍ୟ ସରକାର, ତା ବିଷୟରେ ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ତୁମମାନଙ୍କୁ କହିବି ପିଲାମାନେ। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆସନ୍ତା 19 ତାରିଖ ଦିନ ସ୍କୁଲ ଖୋଲିବା ପାଇଁ ଯାଉଛି ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ। କିନ୍ତୁ ଏ ଭିତରେ ଦେଖିବାକୁ ଗଲେ ଗତ 4-5 ଦିନ ଭିତରେ କରୋନା ଭୟ ବା କରୋନାର ସଂକ୍ରମଣ ହାର ଉପରମୁହାଁ ହେବାରେ ଲାଗିଛି ଏବଂ ଆମ ରାଜ୍ୟରେ ମଧ୍ୟ କରୋନା ସଂକ୍ରମଣ ହାର ବଢ଼ିବାରେ ଲାଗିଛି ଏବଂ ବିଭିନ୍ନ ଜିଲ୍ଲାରେ, ଅଲମୋଷ୍ଟ ସବୁ ଜିଲ୍ଲାରେ କ'ଣ ହେଇଛି, କରୋନା ଚିହ୍ନଟ ଦେଖିବାକୁ ମିଳୁଛି, କରୋନା ରୋଗୀର ଚିହ୍ନଟ ଦେଖିବାକୁ ମିଳିଛି। ତେଣୁ ଏ ଭିତରେ ସରକାର ବା ଆମର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କ'ଣ ହେଇଥିଲା, ଗୋଟେ ପ୍ରେସ୍କୁ ବା ଗଣମାଧ୍ୟମକୁ ଇଣ୍ଟରଭ୍ୟୁ ଦେଇଥିଲେ ଏବଂ ସେ ଇଣ୍ଟରଭ୍ୟୁରୁ କହିଥିଲେ ଯେ ଯଦି କରୋନାର ମୁହାଁ ଆଗକୁ ବଢ଼େ ବା କରୋନା ସଂକ୍ରମିତ ଅଧିକ ବଢ଼େ, ତାକୁ ଦେଖିକିରି ସରକାର ସ୍କୁଲ ଖୋଲିବା ନିଷ୍ପତ୍ତିକୁ ମଧ୍ୟ ବନ୍ଦ କରିଦେଇପାରନ୍ତି। କାରଣ ପିଲାମାନଙ୍କର ଜୀବନ ଆଗେ ଏବଂ ପରେ ସେମାନଙ୍କର ଶିକ୍ଷାଦାନ ଗୁରୁତ୍ୱପୂର୍ଣ୍ଣ। ପିଲାମାନଙ୍କର ଜୀବନକୁ ନେଇକି ସରକାର କେବେ ମଧ୍ୟ ଖେଳ ଖେଳିପାରିବେନି ଏବଂ ଯଦି ସଂକ୍ରମଣର ହାର ବଢ଼େନି ବା ଯେଉଁ ମାତ୍ରାରେ ଏବେ ଅଛି ସେଇ ମାତ୍ରାରେ, ତାହେଲେ ସ୍କୁଲ ଖୋଲାଯିବ। କିନ୍ତୁ ଶିକ୍ଷା ବିଭାଗ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଗାଇଡ଼ଲାଇନକୁ ଫଲୋ କରିବ ଏବଂ ଯାହା ବି SOP, standard operating procedure ଆଇବ ବା ଗାଇଡ଼ଲାଇନ୍ ଆଇବ, ତାକୁ ମାନିକିରି ସ୍କୁଲ ଓ କଲେଜ ଗୁଡ଼ିକ ଖୋଲାଯିବ ଏବଂ DEO ଗୁଡ଼ିକ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ କଡ଼ା ତାଗିଦ ଦିଆଯିବ ଯେ ସମସ୍ତ ଗାଇଡ଼ଲାଇନକୁ ଫଲୋ କରିବା ପାଇଁ। ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କର ଦେହ ଅସୁସ୍ଥ ଥିବ ବା ଥଣ୍ଡା ବା ସର୍ଦ୍ଦି ଥିବ, ସେମାନେ ସ୍କୁଲ ଆସିବା ପାଇଁ ସେମାନଙ୍କୁ ମନା କରାଯିବ ଏବଂ ସ୍କୁଲ ଆସିବା ସମୟରେ ପିଲାମାନଙ୍କୁ ମାସ୍କ ପରିଧାନ କରି ସ୍କୁଲ ଭିତରକୁ ପ୍ରବେଶ କରିବା ପାଇଁ ଗଣଶିକ୍ଷା ବିଭାଗ ତରଫରୁ ବର୍ତ୍ତମାନ ଯାହା କୁହାହେଇଛି। କିନ୍ତୁ ଆଜି ଯେଉଁ ବଡ଼ ନିଷ୍ପତ୍ତି ନିଆଯିବ ଏବଂ ସରକାର ଓ ଗଣଶିକ୍ଷା ବିଭାଗ ମଧ୍ୟରେ ଆଜି ଗୋଟେ ବଡ଼ ମିଟିଂ ଅଛି ଏବଂ ଏଇ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ନେଇକି ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ଆସିପାରେ। ମିଟିଂ ସରିଲା ପରେ କ'ଣ ନିଷ୍ପତ୍ତି ଆସିବ, ତାହା ନିଶ୍ଚିତ ଭାବରେ ମୁଁ ଭିଡ଼ିଓ କରି ତୁମମାନଙ୍କୁ ଜଣେଇବି। ତେଣୁ ନିହାତି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ନିହାତି ସେୟାର କରିବ। ଏବଂ ତୁମେମାନେ କେବେ ଭାବୁଛ ଯେ ସ୍କୁଲ ଖୋଲିଲେ ଭଲ ହେବ? ଏବଂ ମୁଁ ଯାହା ବି କହୁଛି, ଯଦି ସରକାରଙ୍କର, ମୋର ମଧ୍ୟ ନିବେଦନ, ଯଦି କରୋନାର ମାତ୍ରା ଏପରି ଭାବରେ ବଢ଼ି ରୁହେ, ତାହେଲେ ସରକାର ସ୍କୁଲ ଖୋଲିବା ନିଷ୍ପତ୍ତି ବିଷୟରେ ପୁନର୍ବାର ବିଚାର କରନ୍ତୁ ଏବଂ ତାଙ୍କି ଧରି ସ୍କୁଲ ଖୋଲାଯାଉ।